ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଉଳିଆ ଖମାର, ଶିଶୁ ବାଟିକା। କାହାଣୀ "ହଂସଟି କାହାର"। କାହାଣୀଟି ଦେଖିବା, "ହଂସଟି କାହାର"। ରାଜା ଶୁଦ୍ଧୋଦନଙ୍କର ଦୁଇ ପୁତ୍ର ଥିଲେ। ବଡ଼ ପୁଅର ନାମ ଗୌତମ ଓ ସାନ ପୁଅର ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ବଡ଼ ଫୁଲ ବଗିଚାଟିଏ ଥିଲା। ସେଥିରେ ଅନେକ ରଙ୍ଗର ସୁବାସିତ ଫୁଲ ଫୁଟୁଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ବସୁଥିଲେ। ଦିନକର ଘଟଣା। ଗୌତମ ବଗିଚାରେ ବସିଥିଲେ। ହଠାତ୍ ଦେଖିଲେ, ଗୋଟିଏ ହଂସ ତଳେ ପଡ଼ି ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲେ, ହଂସକୁ କେହି ଜଣେ ତୀର ମାରିଛି। ସେ ତୁରନ୍ତ ତୀରଟିକୁ କାଢ଼ିଦେଇ ତା'ର କ୍ଷତ ସ୍ଥାନରେ ଔଷଧ ଲଗାଇ ଦେଲେ। ଅଳ୍ପ ସମୟ ମଧ୍ୟରେ ହଂସଟି ଆଖି ଖୋଲିଲା। ଗୌତମ ହଂସଟିକୁ ତଳୁ ଉଠାଇ ନିଜ କୋଳରେ ରଖି ପିଠିକୁ ଆଉଁସିବାକୁ ଲାଗିଲେ। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲେ, "ଭାଇ, ହଂସଟି ମୋତେ ଦିଅ। ଏହି ହଂସଟିକୁ ମୁଁ ତୀର ମାରି ତଳେ ପକାଇଛି। ହଂସଟି ମୋର।" ଗୌତମ ହଂସକୁ ଦେବା ପାଇଁ ମନା କଲେ। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସମସ୍ତ କଥା କହିଲେ। ରାଜା ସବୁ ଶୁଣି ଚୁପ୍ ରହିଲେ। ଦେବଦତ୍ତ ରାଗିଯାଇ କହିଲେ, "ବାପା, ମୁଁ ହଂସଟିକୁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ମୋର।" ଗୌତମ କହିଲେ, "ବାପା, ହଂସଟିକୁ ବଗିଚାରେ କ୍ଷତ ଅବସ୍ଥାରେ ମୁଁ ପାଇଛି ଓ ତାକୁ ଔଷଧ ଦେଇ ମୁଁ ବଞ୍ଚାଇଛି, ତେଣୁ ହଂସଟି ମୋର।" ତା'ପରେ ରାଜା ଶୁଦ୍ଧୋଦନ ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା ଶୁଣାଇ କହିଲେ, "ଏବେ କୁହନ୍ତୁ, ହଂସଟି କାହାର?" ରାଜ ପୁରୋହିତ କହିଲେ, "ହଂସଟି ଗୌତମର।" ରାଜା ପୁରୋହିତଙ୍କୁ ପଚାରିଲେ, "ଏ ହଂସଟି ଗୌତମର ହେଲା କିପରି? ହଂସଟିକୁ ଦେବଦତ୍ତ ତୀର ମାରି ତଳେ ପକାଇଥିଲେ, ତେଣୁ ହଂସଟି ଦେବଦତ୍ତର।" ପୁରୋହିତ ଉତ୍ତର ଦେଲେ, "ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଥିଲେ। ଯଦି ଗୌତମ ସେଠି ନ ଥାଆନ୍ତେ, ତେବେ ହଂସଟି ମରିଯାଇଥାନ୍ତା। ମଲା ହଂସଟିକୁ କ'ଣ ଦେବଦତ୍ତ ନେଇଯାଇଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ଗୌତମଙ୍କର।" ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ହଂସଟିକୁ ପାଖରେ ରଖି ତା'ର ସେବା କଲେ। ଧନ୍ୟବାଦ।